ଇଲୋ ବୋଉଲୋ ମତେ କିଏ ବଞ୍ଚେଇ ଦିଅ ରେ। ବେତଳା ମଉସା ତମକୁ ମୁଁ ବଞ୍ଚେଇ ଦେବି। ଏଇ ନିଅ ପାଣି। ବେତଳା ମଉସା ତମେ କଣ କରୁଛ? ମରି ଗଲି ଲୋ ବୋଉ। ବଞ୍ଚାଅ ବଞ୍ଚାଅ। ବେତଳା ମଉସା ତମକୁ ମୁଁ ବଞ୍ଚେଇ ଦେବି ହେ। ଏଇ ନିଅ ପାଣି। ଆରେ ବେତଳା ମଉସା ତମେ କଣ କରୁଛ? ରାଣୀ ରାଣୀ ମତେ ବଞ୍ଚେଇ ଦେ। ବେତଳା ମଉସା ଏଇ ନିଅ ପାଣି। ବେତଳା ମଉସା ଏ ତମେ କଣ କରୁଛ? ଛାଡ଼ି ଦିଅ ମତେ, ଛାଡ଼ି ଦିଅ। ହେ ଭଗବାନ ଏ ବେତଳା ତ ମୋ ଝିଅକୁ ଖାଇଦେବ। ମତେ ଟିକେ ସାହାଯ୍ୟ କର। ମାଳତୀ ତୋ ସାଙ୍ଗମାନଙ୍କୁ କହ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିକି କମେଣ୍ଟରେ ମା ଲେଖିଲେ ମୁଁ ତୋର ସାହାଯ୍ୟ କରିବି। ସାଙ୍ଗମାନେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ କମେଣ୍ଟରେ ମା ଲେଖିଦିଅ ନା। ବା ମାଳତୀ ସମସ୍ତେ ସବସ୍କ୍ରାଇବ କରିବା ଆରମ୍ଭ କଲେଣି। ଏବେ ଶକ୍ତିମାନ ପହଞ୍ଚେଇବ।